କି ଶାନ୍ତ ପରିବେଶ! ଏ ଶାନ୍ତ ହେବା ପୂର୍ବରୁ କେ ଭଳିଆ ତାଣ୍ଡବ ନୃତ୍ୟ କରୁଛି ଦେଖ। ଏତିକ ତାଣ୍ଡବ ନୃତ୍ୟ କରିସାରିଲା ପରେ ସେ ଯାଇକି ଶାନ୍ତ ହେଇଛି। ଜୟ ଜଗନ୍ନାଥ। ମୁଁ ପପୁ। ମୋର ଏକ ଛୋଟ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖିଥିବେ, ଗତକାଲି ବର୍ଷା ହେଇଥିବାରୁ ତ ଆଜି କୌଣସି ପ୍ରକାର କିଛି କାମ ହେଇପାରିବନି। ମୋର ବି ଭୁବନେଶ୍ୱର ଯିବାରେ ସେଟା ବି କ୍ୟାନସେଲ୍ ହେଇଛି। ତ ସକାଳୁ ସକାଳୁ କ'ଣ କରିବା? ଚାଲ, ଆଜି ଯମଙ୍କର ଆସିଷ୍ଟାଣ୍ଟ ହେବାର କାମଟା କରିବା। ଯମର ଆସିଷ୍ଟାଣ୍ଟ ହେବା ପାଇଁ ହେଲେ ଆପଣ ଗୋଟେ ଖାଲି ହାଫ୍ ପ୍ୟାଣ୍ଟ ଦରକାର। ଅନ୍ୟ କୌଣସି ପ୍ରକାର ୟୁନିଫର୍ମ ପିନ୍ଧିପାରିବେ ନାହିଁ। ଆପଣ ହାଫ୍ ପ୍ୟାଣ୍ଟରେ ଗୋଟେ ଯିବ। ଯମର ଆସିଷ୍ଟାଣ୍ଟ କି ପାଇଁ କହିଲେ? ଏଇ ଗଡ଼ିଆରେ ମାଛ ଧରା ହେବ ତ ମାଛଙ୍କର ଜୀବନ ଆମେ ନେବୁ ନା। ତ ଏଇ କାମ କାହାର? ଜୀବନ ନେବାର କାମ ଯମଙ୍କର। ତ ଯମ ନ ନେଇକି ଆମେ ନେଉଛେ, ମାନେ ସେଟା କ'ଣ ଯମର ଆସିଷ୍ଟାଣ୍ଟ କାମ ହେଲା ନା? ପ୍ରାଣ ପ୍ରଣୟ ଚେଷ୍ଟା କରୁଛୁ, କେତେ ବେଷ୍ଟ ଆମେ କରିପାରିବୁ। ଦେଖନ୍ତୁ, ସମସ୍ତେ ଯିଏ ଯିଏ ମୋତେ ଲାଗିଯାଇଛନ୍ତି। ଏଇ ପୋଖରୀରେ ଏଇଟା ମିଶା ତିନି ଥର ଜାଲ ପଡ଼ିଲାଣି, କିନ୍ତୁ କେହି ଥର ମାନେ ମାଛର କମି ରହୁନି। ଦେଖିପାରୁଥିବେ କେ ହିସାବରେ ମାଛ ହେଇଛନ୍ତି। ଦାନା ଫାନା ଦେଇକି ପୁରା ଟ୍ରିଟମେଣ୍ଟ କରିକି ରଖା ହେଇଥିଲା। ମାନେ ମାଛ ଚାଷ ହେଲା ଭଳିଆ ହେଇଥିଲା ନା। ଦେଖିପାରୁଥିବେ କେ ହିସାବରେ ମାଛ। ଆମେ ତ ସବୁବେଳେ ମୋବାଇଲ ନେଇକି ଆସୁଛେ, ଭିଡ଼ିଓ ବନେଇବା, ବ୍ଲଗ୍ କରିକି ଛାଡ଼ିବା। ଆଉ ମାଛ ଧରିବା ଗୋଟେ ଏମିତି ନିଶା। ମାଛ ଆପଣଙ୍କୁ ଖାଇତେ ମାନେ ଭଲ ଲାଗୁ ନ ଲାଗୁ ସେ ଦୁସରା କଥା, କିନ୍ତୁ ଯେ ମାଛ ଧରିବାର ଯେ ମଜାଟା ନା, ଯିଏ ଧରିଛି ସେ ଜାଣିଛି। ତ ଆମେ ଏଇ ମାଛ ଧରିବା ଚକ୍କରରେ ଭିଡ଼ିଓ ଗୋଟେ ଜାଗାରେ ତ ଆମେ ଗୋଟେ ଜାଗାରେ ଯାହା ଯେତିକି ପାରୁଛେ ଭିଡ଼ିଓ କରିକି ଛାଡ଼ିବା ପାଇଁ ଚେଷ୍ଟା କରୁଛେ। ଦେଖିପାରୁଥିବେ, ବାହୁଲ ଆଉ ଏପଟେ ପୁହୁଣା, ତାପରେ ପୁଣ୍ଟି କରାଣ୍ଡି। ସବୁଠୁ ବେଷ୍ଟ ଏ ପୁଣ୍ଟି କରାଣ୍ଡି ଏତେ ବଡ଼ ବଡ଼ ହେଇଛନ୍ତି, ଆପଣ ବିଶ୍ୱାସ କରିବେନି। କଲରଫୁଲ୍ ମାଛ, ଦେଖିତେ ବି ସୁନ୍ଦର ଲାଗୁଛି ଆଉ ଧରିବା ପାଇଁ ତ ଆହୁରି ମଜା ବହୁତ। ମାନେ ସେଇ ଯେ ମୋମେଣ୍ଟଟାକୁ ଆମେ ଏତେ ବଢ଼ିଆ ଏନ୍ଜୟ କରୁଛେ, ଆପଣ ଭାବି ପାରିବେନି। ଦେଖିପାରୁଥିବେ, ଏତିକ ଲୋକ ଲାଗିଛନ୍ତି ପୁରା ମାଛ ଧରିବାରେ। ତ ଭିଡ଼ିଓଟା ତ ଫୁଲ୍ ଭିଡ଼ିଓ ତ ଆଉ ବନେଇ ପାରିଲିନି। ମାଛ ବିକ୍ରି ବିକ୍ରି ଭିଡ଼ିଓ ବହୁତ ମାନେ ମଜା ମସ୍ତି ବି ହେଇଥିଲା। ତ ଯେତିକ ସମୟ ବି ସୁଟ୍ କରିଛି, ତ ଭିଡ଼ିଓଟା ଆପଣଙ୍କ ସହିତ ସେୟାର କଲି। ତ ଭିଡ଼ିଓଟା କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।